ରୋଗ ଯନ୍ତ୍ରଣାରେ ଛଟପଟ ଧଡ଼ୁ ଘଟେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ପୁରୀ ସତ୍ୟବାଦୀ ବଡ଼କାଞ୍ଜିଆ ଗାଁର ଧଡ଼ୁ ଖଟେଙ୍କ ପରିବାରର ଦୁଃଖ କହିଲେ ନ ସରେ। ରୋଜଗାର ବୟସରେ ହଠାତ୍ ମାଡ଼ି ବସିଲା କ୍ୟାନ୍ସର ରୋଗ। ଏବେ ଚାଲିବାକୁ ଦେହରେ ଆଉ ବଳ ନାହିଁ, ପରିବାର କେମିତି ଚଳିବ ସେହି ଚିନ୍ତାରେ ଧଡ଼ୁ। ସେ ପୂର୍ବରୁ ଭଙ୍ଗା ଟ୍ରଲି ଖଣ୍ଡକ ଚଳାଇ ଗୁଜୁରାଣ ମେଣ୍ଟାଉଥିଲେ, ହେଲେ ଏବେ ସେହି ଭଙ୍ଗା ଟ୍ରଲିକୁ ବି ଚଳାଇବାକୁ ଆଉ ଦେହରେ ଜୋ ନାହିଁ। ଏଭଳି ସ୍ଥିତିରେ ଯେଉଁଠି ଦୁଇଓଳି ଦୁଇ ମୁଠା ଖାଇବା କଷ୍ଟସାଧ୍ୟ, ସେଠାରେ ଚିକିତ୍ସା ପାଇଁ ଅର୍ଥ ଆସିବ ବା କେଉଁଠୁ? ମୋର ତ ରୋଗ ହେଇଛି, ପେଟ ବେମାରୀ ହେଇଛି ଆଉ। ତ ଟଲି ଚଲି ଚଳୁଥିଲି ଆଉ କେମିତି ଚଳିବି, ମୋର ତ ବେମାରୀ ହେଲା, ମୁଁ ତ କୁଆଡ଼ୁ ପଇସା କି ନାହିଁ ମୋ ପାଖରେ, ମୁଁ ଆଉ କେମିତି ଭଲ ହେବି, ମୋତେ ଟଲି ବନ୍ଦ ସବୁ ବନ୍ଦ। ମୋ ସ୍ୱାମୀର ତ କ୍ୟାନ୍ସର ହେଇଯାଇଛି ଆଉ ଟଲି ବିଡ଼ିଲେ ଆମେ ଚଳୁ ଚାରି ଜଣ, ଆଉ ସିଏ ତ କହିଲେ ଆଉ ଆମେ କେଉଁଠୁ କ'ଣ ଆଣିବୁ ଯେ ଖାଇବୁ, ଆଉ ଘରଦ୍ୱାର ତ ଭାଗିବୁ ବିକିରି ପଡ଼ିଲା ଯେ ସରକାର ବି କିଛି ଦେଖିଲେ ଦେଲେନି, ଆଉ ଆମେ କ'ଣ କରିବୁ, ଆମ ହାତରେ ଉପାୟ କିଛି ନାହିଁ। ଅନ୍ୟପଟେ ବାତ୍ୟାରେ ଧଡ଼ୁଖଟେଙ୍କ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି, ହେଲେ ଆଜି ଯାଏଁ କୌଣସି ସହାୟତା ମିଳିଲା ନାହିଁ। ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଧଡ଼ୁ ଓ ତାଙ୍କ ପରିବାର। ଅପରପକ୍ଷେ ସାହି ପଡ଼ୋଶୀଙ୍କ ସହଯୋଗରେ ଭୁବନେଶ୍ୱରରେ ଧଡ଼ୁ ଚିକିତ୍ସାଙ୍କ କରାଇଛନ୍ତି ପରିବାର ଲୋକେ, ହେଲେ ସେଥିରୁ କୌଣସି ସୁଫଳ ମିଳିଲା ନାହିଁ। ଏହି ପରିବାରକୁ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେ ଗରିବ ଲୋକଟିଏ, ତାର କେହି ନାହାନ୍ତି, ତାର ଏଇ ରୋଗ ବାହାରିଲା ପରେ ମୁଁ ତାକୁ ନେଇକି ସବୁ ଟ୍ରିଟମେଣ୍ଟ କଲି, ମେଡ଼ିସ୍କାନ୍ ନେଲି, ତାର CCT ହୋଲ୍ ଆବଡୋମେନ୍ କରିଲି ଡିସ୍କାଉଣ୍ଟ କରେଇକି, ଆମ ସାହି ପଡ଼ିଶା ହିସାବରେ ଆମେ ଯେତିକି କରିବା କଥା ତାଙ୍କର ସବୁ କଲେଣି। ସରକାର ସହାୟତା ମିଳିଲେ ସେ ଲୋକ ଚଳିଯାଆନ୍ତା, ଟ୍ରିଟମେଣ୍ଟ ଟିକିଏ ତାକୁ ଭଲ ମିଳନ୍ତା ବୋଲି ମୁଁ ଭାବୁଛି। କ୍ୟାନ୍ସର ରୋଗରେ ଛଟପଟ ହୋଇ ଅସହାୟ ହୋଇପଡ଼ିଛନ୍ତି ଧଡ଼ୁ ଘଟେଇ। ଏବେ ଚିକିତ୍ସା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ପୁରା ପରିବାର। ପୁରୀ ଜିଲ୍ଲା ସତ୍ୟବାଦରୁ ଅମର ସତପନ୍ଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।